हेलो फ्रेंड्स, वेलकम बैक टू माय चैनल। सो फ्रेंड्स, एम बाहर कौटी बाहर गले आपने जापर कही आगर गैस करें बाकी मु बते भी सेटी गले एमें कैब को वेट कर पहुँचीगला घरे। एक्चुअली मो वीडियो बनई पारे एक्चुअली कौन ना मानने आम जड़े आमको छाड़ापी आसते से या सहित आसते एक्चुअली किसी फंक्शन शिखी जी से सी भी सांगे थे तो से कथा भी पारे आम एसिक घर पहुँची जाइ पार्किंग ढड़ा ही आम गाड़ी बाहर तो देखी आपने भितर भी टे देख जापर थे आपण मैंने को गाड़ी एटा टाटा नेक्सन रो एक्सजेड प्लस एस मॉडल सनरूम वाला ये तो एबे खोलिक देख पारे आपर देखी जो आम पर बुलाप जा यूज करवा देखी एमती आमती बैक सैड्रे। सो फाइनाली आम बहुत दिन इंतजार आज खत्म है केमती लगुच हजबैंड। सो हजबैंड केमती लगुच के खुशी अच्छे आज के खुशी अच्छे तो कह सो कह के लगुच के खुशी अच्छे आज बहुत ही खुशी अच्छी जेटा कि मु कहि पाइबेनी फाइनाली जेटा मोर ड्रीम थिला सेटा पूरा नेला सेति में बहुत ही खुशी आ बहुत ही एक्साइटेड चली परिबे ना बोल सेटा जणा पड़ी मारे डायरेक्ट अल्टरु नेक्स्ट टर्न पूरे बहुत बिग जंप मार जंदी तो टाइम टिके लागिवो फिर भी भल से हिजबो किना आधा बाट से चले के आनले भल से। सो फ्रेंड्स ऊपर जाइए आप सहित कथा हो बाय। हाय फ्रेंड्स। सो फ्रेंड्स आमर ए पार्टी चलती आज मो हस्बैंड कौन ट्रीट दौरान आज तर गाड़ी आसना से खुशी आज ट्रीट दौरान एक्चुअली आज आम अर्डर करते छले भटूरे खाया इच्छा है आ मो हजबैंड को साउथ इंडियन दोसा खाया इच्छा है तो से आम अर्डर कर दे बारे
ଆସିକି ତ ଭୋକ ଲାଗିଯାଇଥିଲା ବହୁତ ଜୋରରେ, ସେଥିପାଇଁ ଅର୍ଡ଼ର କରିଦେଲୁ। ଆଉ ପୁରା ଆସିକି ତ ବିଜି ରହିଥିଲୁ ଆମେ ଗପିବା ପାଇଁ ଘର ସହିତ, ମାନେ ଘର ମୋ ବାବାଙ୍କ ଘର, ଶାଶୁଙ୍କ ଘର, ଏମିତି ସମସ୍ତେ କଲ୍ କରିଥିଲେ କରିଥିଲେ କଥା ହଉଥିଲେ ହେଇଥିଲୁ, ତ ସେଥିରେ ଟାଇମ୍ ପଳେଇଲା। ତାପରେ ଭୋକ ବି ଲାଗିଲା ଆଉ ଇଚ୍ଛା ହେଲାନି ବନେଇବା ପାଇଁ, ଆଉ ତାପରେ ସେ ବି କହିଲେ ବାହାରୁ ଅର୍ଡ଼ର କରିଦେବା, ସେଥିପାଇଁ ଆଜି ଛୋଲେ ଭଟୁରେ ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ଛୋଲେ ଭଟୁରେ ଆଉ ଦୋସା ଆଉ ତାଙ୍କୁ ବରା ବି ଖାଇବା ପାଇଁ ଚାଲ ବରା କରିଦେଲୁ। ତାପରେ ମୁଁ କହିଲି ଆଉ ଠିକ ଅଛି ଆଉ ଗୋଟେ ବଡ଼ାପାଓ ବି ମୋତେ ଇଚ୍ଛା ହେଉଛି କରିଦିଅ, ତ ଏତେ ସାରା କରିଦେଇଛି ତ ମୁଁ ଏବେ ମାନେ ଏତିକି ଅଳ୍ପ ହିଁ ବାହାର କରିଛି, ମୁଁ କହିଲି ଆଗେ ଖାଇସାରେ ତାପରେ ବଡ଼ାପାଓ ବାହାର କରିବ। ଦେଖନ୍ତୁ ଏଇଟା ଅନିଅନ୍ ମସଲା ଦୋସା ଆଉ ତା ସହିତ ବରା ସମ୍ବର ଚଟଣି ବି ଅଛି, ମୁଁ ତ ତାକୁ ବାହାର ହିଁ କରିନି। ତାପରେ ଛୋଲେ ଭଟୁରେର ଆଉ ତା ସହିତ ଏମିତି ପାମ୍ପଡ଼ ଦେଇଛି ଟିକେ। ତାପରେ ଆଉ ତ ମୁଁ ବଡ଼ାପାଓ ବାହାର କରିନି, ବରା ବି ଗୋଟେ ବାହାର କରିଛି ଆଉ ଚଟଣି ଆହୁରି ଛୋଲେ ଅଛି ତାକୁ ବାହାର କରିନୁ, ଇଏ ବି ଅଛି ଅଧିକ ଏମାଉଣ୍ଟରେ ଦେଇଦେଇଛି। ଆକ୍ଚୁଆଲି ଆମେ ଭାବିଲୁ ଥାଉ ରହିଯିବ ସବୁବେଳେ, ଟିକେ ଇଚ୍ଛା ହେଉଛି ଖାଇବା ପାଇଁ ଖାଇଦେବା ଆଉ ଯାହା ରହିବ ରହିବ, ମର୍ଣ୍ଣିଙ୍ଗ ବ୍ରେକଫାଷ୍ଟ ଆମର ହେଇଯିବ। ଆଉ ଅର୍ଡ଼ର କଲୁ ବହୁତ ଲେଟ୍ରେ ବି, ଗୋଟେ ଘଣ୍ଟା ପରେ ଆସିଲା, ସାଙ୍ଗେ ସାଙ୍ଗେ ବନେଇକି ନେଇକି ଆସିଲା। ସୋ ମୋତେ ତ ଭୋକ ଲାଗିଲାନି ଆଉ ଖାଇବା ଦେଖିକି ୱେଟ୍ କରିହେଉନି, ଆମେ ଆଗେ ପେଟ ପୂଜା କରିସାରୁ ଫ୍ରେଣ୍ଡ, ତାପରେ ଆପଣଙ୍କ ସହିତ କଥା ହେଉଛି। ତୁମେ ହାଫ୍ ହାଫ୍ ପିନ୍ଧିକି ଆସିଛ, ତୁମେ ହାଫ୍ ପିନ୍ଧିକି ଆସିଛ, ୱାକରେ ଆସିଛୁ। ଏବେ ତ ୱାକ୍ ବାହାନାରେ ଆମେ ଗାଡ଼ି ବି ଦେଖିବା ପାଇଁ ଆସିଛୁ, ଏତେ ଥଣ୍ଡା ଥଣ୍ଡା ଶୀତ କରିଆସୁ ଘର ଭିତରେ, ଏତେ ଲାଗୁନଥିଲା ବାହାରେ ପୁରା ଯେ ପବନ ଆସୁଛି ପୁରା ଥଣ୍ଡା ଥଣ୍ଡା ନା ଶୀତ ଲାଗୁଛି। ଫ୍ରେଣ୍ଡସ୍ ଆମର ନା ଆଜି ସେମିତି ଫର୍ମାଲିଟିରେ ମାନେ ତାଙ୍କର ଯେତିକି ଫର୍ମାଲିଟି ମାନେ ଏମିତି ପୂଜା ଫୁଜା ସେମିତି ଟିକେ କରେଇଲେ, ଆମକୁ ତ ନମ୍ବର ପ୍ଲେଟ୍ ଆକ୍ଚୁଆଲି ଆମର ଆସିନି, ଆସିବାର ଥିଲା କ'ଣ ଆର୍ଟିଓରେ ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ ଆଜି ସୁଦ୍ଧା ଆସିଯାଇଥାନ୍ତା। 3 ଦିନ ହେଲାନି ତାଙ୍କର ସର୍ଭର ପ୍ରୋବ୍ଲେମ୍ କ'ଣ ଅଛି ନେଟ୍ର, ତ ସେଥିପାଇଁ ହେଇପାରିଲାଣି। ସେମାନେ କହୁଛନ୍ତି ପରଦିନ ସୁଦ୍ଧା ତ ହେଇଯିବ, ବାକି ନମ୍ବର ପ୍ଲେଟ୍ ନବା ଯାଏଁ ଆମେ ଗାଡ଼ି ବାହାରକୁ ବି ନେଇପାରିବୁନି, ତ ସେମାନେ କହିଲେ ଯେ ମାନେ ପରଦିନ ସେମାନେ ଗାଡ଼ି ଆସିକି ନେଇଯିବେ। ଆଉ ନମ୍ବର ପ୍ଲେଟ୍ ଆଉ ବି କିଛି ଗାଡ଼ିର ଏସେସରିଜ୍ ଲଗେଇବାର ଥିଲା ଆମେ ଦେଇଥିଲୁ, ବାକି ଆସିନି। ସେମାନେ ତ ଗାଡ଼ିର କଭର୍ ବି ଦେଇନାହାନ୍ତି, ଏମିତି ନଥିଲା, ସେମାନେ ସବୁ ଏକାଥରେ ଦେବେ ପରଦିନ, ମେ ବି ପରଦିନ ଦେଇପାରନ୍ତି, ଦେଇ ବି ନ ପାରନ୍ତି ବି। ତ ଦେଇ ସାରିଲା ପରେ ଆମେ ଭଲସେ ଯାଇକି ମନ୍ଦିରରେ ଟିକେ ବୁଝାବୁଝି କରିକି ପୂଜା କରିବୁ। ଏବେ ସେମିତି ମାନେ ସେମାନେ ଯାହା ତାଙ୍କର ସେମିତି ହଜବେଣ୍ଡ ଟିକେ କରିଦେଇଥିଲେ, ଆଉ ଏକାଳେ ସେଦିନ ଭଲସେ ପୂଜା କରିବୁ। କଲା କଲାରେ ପଡ଼ିଛି ଗାଡ଼ି, ଏଇଟା କ'ଣ ଧୂଳି ଧୂଳି ଗୁଡ଼ା, ଓହୋ ଯେ ପାଣି ସେ ଯେତେବେଳେ ବାହାର କରିଥିଲା ନା, ଓହୋ ଥଣ୍ଡା ଲାଗୁଛି ପବନ। ଫ୍ରେଣ୍ଡସ୍ ଆମ ଗାଡ଼ିର କଲର୍, ଫ୍ରେଣ୍ଡସ୍ ଆପଣମାନଙ୍କୁ ନା ଆମ ଗାଡ଼ିର କଲର୍ କେମିତି ଲାଗିଲା ଜଣେଇବେ ମୋତେ କମେଣ୍ଟ କରିକି ନା। ଆକ୍ଚୁଆଲି ଆମକୁ ତ ଏଇ କଲର୍ ବହୁତ ହି ପସନ୍ଦ, ମାନେ ଆକ୍ଚୁଆଲି କ୍ୟାମେରାରେ ସେତିକି ଇଏ କରିପାରୁନି, ମାନେ ଫଟୋରେ ଏତେ ଭଲ ଆସୁନି କଲର୍ଟା, ମାନେ ଜଣାପଡ଼ୁନି କହୁଛନ୍ତି, ବାକି ରିଏଲ୍ରେ ତ ବହୁତ ହି ଭଲ ଲାଗୁଛି, ମାନେ ଆମକୁ ତ ପୁରା ମାନେ ଏତେ ପସନ୍ଦ ହେଇଯାଇଛି ଆମେ ମାନେ ଭାବିଥିଲୁ ରେଡ୍ କଲର୍ ଅଲ୍ଟ୍ରା ଜାଣିଥିଲେ ରେଡ୍ କଲର୍ ଆଣିଥାନ୍ତୁ, ତ ଏଇଥିରେ ବି ରେଡ୍ ବି ନେଇ ଆସିଥାନ୍ତୁ, ବାକି ଏଇ କଲର୍ଟା ତ ଦେଖିକି ଆମକୁ ନା ଏଇ କଲର୍ଟା ହିଁ ନେବୁ ଆମେ, ମାନେ
ଅଲଗା କିଛି କଲର୍ ଯଦି ଆମକୁ ଆଗରୁ ବି ଦିଆହେଇଥାନ୍ତା ଯେ ତ ପୁଅକୁ ଆଉ ଟିକେ ଆଗରୁ ଦେଇଦିଆ ହେବ, ସାଙ୍ଗେ ସାଙ୍ଗେ ଅଲଗା କଲର୍ ଆମେ ନେଇନଥାନ୍ତୁ, ମାନେ ଏତେ ପସନ୍ଦ ଆମକୁ ଏ କଲର୍ଟା ହେଇଯାଇଛି। ଏକ ଫଲିସ୍ ଗ୍ରୀନ୍ କଲର୍ କହୁଛନ୍ତି, ଟିକେ ଅଲିଭ୍ ଗ୍ରୀନ୍ କଲର୍ ରହୁଛି, ପୁରାଟା ତ ନୁହଁ ଟିକେ ସ୍ଲାଇଟ୍। ବାପରେ କି ଥଣ୍ଡା ପବନ ହେଉଛି। ସୋ ପୁରା ମାନେ ପବନ ଲାଗୁଛି ନା, ଥଣ୍ଡା ଶୀତ ଲାଗି ହେଉଛି, ପୁରା ଏତେ ଜଣାପଡ଼ୁନଥିଲା ଏଇଠି ଜଣାପଡ଼ୁଛି। ସୋ କେମିତି ଲାଗୁଛି କହିବେ ମୋତେ କଲର୍ଟା? ବହୁତ ଭଲ ଲାଗୁଛି, ଆମକୁ ତ ବହୁତ ଭଲ ଲାଗୁଛି। ୟାର ଯେଉଁ ଡାର୍କ ଏଡିସନ୍ ତ ମସ୍, ବାକି ଘରେ ତ ପୁରା ମନା କରିଦେଇଛନ୍ତି, ବ୍ଲାକ୍ ହ୍ୱାଇଟ୍ ଆଣିବନି, ଆଉ ଯାହା କଲର୍ ଆଣିବ ଆମକୁ ଆକ୍ଚୁଆଲି ତାଙ୍କ ମାନେ ରାଶି ଅନୁସାରେ ନା ରେଡ୍ କଲର୍ଟା ଅଛି, ରେଡ୍ ମେରୁନ୍ କଲର୍। ବାକି ଆମକୁ ଏଇ କଲର୍ଟା ଭଲ ଥିଲା, ଆମେ ଯେଉଁ ପିସାଙ୍କୁ ପଚାରିଲୁ ସେ କହିଲେ ଯେ ଠିକ୍ ଅଛି, ତା'ର ରେଡ଼୍ରେ କିଛି ଜିନିଷ ରଖିବ ଗାଡ଼ିରେ। ଆମେ କହିଲୁ ହଁ ଠିକ୍ ଅଛି ତା'ହେଲେ। ବାକି ଗ୍ରୀନ୍ କଲର୍ଟା ତ ବହୁତ ହି ଭଲ ଲାଗୁଥିଲା, ସେଥିପାଇଁ ଆମେ ଏଇଟା ଆଣିଲୁ। ଫାଇନାଲି ଆମକୁ ମିଳିବି ଗଲା ଗ୍ରୀନ୍ କଲର୍ର। ସୋ ଫ୍ରେଣ୍ଡସ୍, କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ ଭିଡ଼ିଓଟା ବୋଧେ ଲଙ୍ଗ୍ ହେଇଗଲାଣି ମେ ବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର୍ କରିବେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ସୋ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖା ହେବ, ସେଥିପାଇଁ ଯାଏ ବାଏ, ଗୁଡ୍ ନାଇଟ୍। ଆମେ ଆସିକିନା ଗାଡ଼ି ଭିତରେ ବସିଯାଇଛୁ, ଆଜି ଏଠି ଶୋଇପଡ଼ିବା। ହଁ ଆମେ ଆଜି ରାତିରେ ଏଠି ଶୋଇପଡ଼ିବା, ଶୋଇଯିବା ତ ଆରାମସେ ଶୋଇପଡ଼ିବା ଆଜି ରାତିରେ ଏଠି। ଆମେ ଆଉ ଆଜି ଯିବୁନି ରୁମ୍କୁ, ଏଠି ଶୋଇପଡ଼ୁ, ଇଚ୍ଛା ହଉନି ଯିବା ପାଇଁ ନା ଗାଡ଼ିକୁ ଛାଡ଼ିକି।